ତ୍ରିସ୍ତରୀୟ ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲାରେ ରାଜନୈତିକ ମାହୋଲ ବେଶ୍ ସରଗରମ ଆଉ ଏଇ ରାଜନୈତିକ ମାହୋଲ ଭିତରେ କର୍ମୀମାନଙ୍କ ଜୀବନ ପ୍ରତି ବିପଦ ଦେଖାଯାଉଛି। କେତେବେଳେ କର୍ମୀମାନେ ନିଖୋଜ ହେଉଛନ୍ତି ତ କେତେବେଳେ କର୍ମୀମାନେ ନିଜ ଜୀବନ ବିକଳରେ ନିଜ ଘରକୁ ବା ଜଙ୍ଗଲରେ ଲୁଚି ରହୁଛନ୍ତି। ଏମିତି ଗୋଟେ ଘଟଣା ଘଟିଛି କୋରକୁଣ୍ଡା ବ୍ଲକର ଜୋନ୍ ଟୁର ବିଜେପି ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମାଡ଼କାମୀ। ଆଜି ସକାଳୁ ତାଙ୍କୁ କିଛି ଯୁବକ ସନ୍ଦିଗ୍ଧ ଯୁବକ ଅପହରଣ କରିନଥିଲେ, ଯାହା ଆଜି ଓରକେଲ ଥାନାରେ ଅଭିଯୋଗ ହୋଇଛି। ସେ ନିଜ ଜୀବନ ବିକଳରେ ଆସି ଜଙ୍ଗଲରେ ଲୁଚିଥିଲେ, ତାଙ୍କୁ ଉଦ୍ଧାର କରିଛନ୍ତି ନିଜର କର୍ମୀମାନେ, ନିଜ ସାଥିମାନେ ଉଦ୍ଧାର କରିଛନ୍ତି, ନୀଳାକାମ୍ବରୁ ଜଙ୍ଗଲ ଉଦ୍ଧାର କରିଛନ୍ତି। ସିଧାସଳଖ ଆଲୋଚନା କରିବା ପ୍ରଦୀପ ମାଡ଼କାମୀ, ଯିଏ ଅଛନ୍ତି କୋରକୁଣ୍ଡା ଜୋନ୍ର ବିଜେପି ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଦୀପ ବାବୁ କ'ଣ କହିବେ ଯେ ଆପଣ କ'ଣ ଘଟଣା ଘଟିଥିଲା, ଆଜି ଥାନାରେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କୁ ଅପହରଣ କରାଯାଇଥିଲା, ବନ୍ଧୁକ ମୁନରେ ଅପହରଣ କରିଥିବା ଯାହା ପ୍ରଥମେ ସୂଚନା ଆସୁଥିଲା, କିନ୍ତୁ ପ୍ରକୃତ ଘଟଣା କ'ଣ ରହିଥିଲା ଆଉ କେଉଁଭଳି ପରିସ୍ଥିତିରେ ଆପଣଙ୍କୁ ଅପହରଣ କରାଗଲା ଆଉ କେମିତି ସେଠାରୁ ମୁକୁଳିକି ଆସିଲେ? ସକାଳ 7 ବେଳକୁ ଆସିଥିଲି ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପକାଇଲା ବେଳକୁ ସେପଟେ ଯଦି ପେଟ୍ରୋଲ ସାଇଡ୍ ଇଏରୁ ଠିଆ ହେଇକିନା ଡାକିଲେ, ଡାକିଲାରୁ ମୁଁ ଭାବିଲି ଆମ ନିଜ ଲୋକମାନେ ହେଇଥିବେ, ଲୋକମାନେ ମୋତେ ସବୁ ବେଶୀ ଭଲ ପାଆନ୍ତି, ତେଣୁକରି ମୁଁ ଲୋକଙ୍କ ପାଖରେ ଗଲି ବୁଝିବା ପାଇଁ କ'ଣ ହେଲା ବୋଲି। ତା'ପରେ ତାଙ୍କ ଗଲାବେଳକୁ ସେମାନେ ମୋତେ ଝିକିଦେଲେ, ଝିକିନା ବସାଇଲେ, ସମସ୍ତେ ମୁଖା ପିନ୍ଧିଲେ 3 ଲୋକ, ଆଉ ଗ୍ଲାମର ଗାଡ଼ିରେ ଆସିଥିଲେ। ତା'ପରେ ସେଇଠୁ ମୋତେ କପଡ଼ାଟା ଗୁଡ଼େଇକିନା ନେଇଗଲେ ଚିତ୍ରକଣ୍ଡା ସାଇଡ଼୍ରେ, ତା'ପରେ ସେଇଠୁ ଛାଡ଼ିଦେଲେ। ତା'ପରେ ସେଇଠି ଧମକ ଦେଲେ, ତୁ ଯଦି ଆଉ ଥରେ କ୍ୟାମ୍ପେନିଂ ପାଇଁ ଯିବୁ ତାହେଲେ ତ ତୋ ପ୍ରତି ବିପଦ ଅଛି, ତୋ ଘରେ ବି ବିପଦ ଅଛି। ତା'ପରେ ସେଇଠୁ ବହୁତ ଜୀବନ ବିକଳରେ ଇଏ ହେଇକିନା ମୁଁ ପଳେଇଲି। ଆଉ କୁଆଡ଼େ ଗଲେ, କେଉଁ ଜାଗାକୁ ଗଲେ? ସିଧା ଧାରାକଣ୍ଡା ପଟେ ଯାଇଥିଲି, ଧାରାକଣ୍ଡାରୁ କାଳେ ଏପଟେ ମେନ୍ ରାସ୍ତାରେ ଆସିଲେ କାଳେ କିଏ ଆଉ ଥରେ ଆଟାକ୍ କରେ ବୋଲେ ମୁଁ ଏପଟେ ଆସିଲିନି, ଆଉ ସେ ଆମ ନୀଳାକାମ୍ବର ରାସ୍ତା ଦେଇକରି ସେପଟେ ଆସିଲି, ଆସିକିନା ପାହାଡ଼ ଉପରେ ଲୁଚିଥିଲି, ସନ୍ଧ୍ୟାବେଳକୁ ବାହାରିଲି। ଆଚ୍ଛା, ଏ ଯେଉଁ କିଏ କିଏ ଆସିଥିଲେ, କେତେ ଜଣ ଆସିଥିଲେ, ସେ ବିଷୟରେ କ'ଣ ଆପଣଙ୍କୁ ଜଣା ଅଛି? ମୁଁ ଜାଣିନି, 3 ଜଣ ଥିଲେ ସବୁ, ଆଉ ମୁଁ ତାକୁ ଚିହ୍ନିନି। ଆଚ୍ଛା, ଆଗରୁ କେବେ ମାନେ ଆପଣଙ୍କୁ ଧମକ ଦିଆଯାଇଥିଲା ଯେ ଯେହେତୁ ଆପଣ ବିଜେପି ପ୍ରାର୍ଥୀ ଆଉ ଆପଣ ନିର୍ବାଚନରେ ଲଢ଼ୁଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଅଛନ୍ତି, ତା ସହିତ ଯଦି କହିବା ଆପଣ ବେଶ୍ ପରିଚିତ ଅଛନ୍ତି, ଆପଣଙ୍କୁ ଲୋକ ସମର୍ଥନ ମଧ୍ୟ ଅଛି, ଆଗରୁ ଧମକ କ'ଣ ମିଳିଥିଲା କି? ହଁ, ମିଳିଥିଲା। ମୁଁ ସକାଳେ ଆମ ନୀଳାକାମ୍ବରୁ ମାଣ୍ଡି 21 ତାରିଖ ଦିନ ସକାଳେ ଯାଇଥିଲି ମାଣ୍ଡିରେ, ସେଆଡ଼ୁ ଫେରିଲା ବେଳକୁ ସେଇଠି ମୋତେ କିଡ଼ନାପ୍ ଧମକ ଦେଲେ ଯେ ତୁ ୱିଡ୍ର କରିଦେ ବୋଲି। ତା'ର ମୁଁ ଭାବିଲି କ୍ୟାର୍ ଇଏ ନେଲି ନାହିଁ ଆଉ। ହଁ, ନିଶ୍ଚିତ ରୂପେ କହିବା, ଯେଉଁଭଳି ଭାବରେ ପ୍ରଦୀପ ଆମକୁ ସୂଚନା ଦେଉଥିଲେ ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ବିଜେପିର କୋରକୁଣ୍ଡା ଜୋନ୍ ଟୁର, ତାଙ୍କୁ 3 ଜଣ ସନ୍ଦିଗ୍ଧ ଯୁବକ ବାଲିମେଳା ଥାନାରୁ ମାତ୍ର 200 ମିଟର ଦୂରରେ ଥିବା ପେଟ୍ରୋଲ ପମ୍ପ ପାଖରୁ ତାଙ୍କୁ ଅପହରଣ କରି ନିଆଗଲା। ସେ ନିଜ ଜୀବନ ବକଳରେ ନିଜ ଜୀବନକୁ ବଞ୍ଚାଇ ସେଠାରୁ ସେ ପଳାୟନ କରିଛନ୍ତି ବା ମୁକୁଳିଛନ୍ତି। ତା ସହିତ ନିକଟସ୍ଥ ଜଙ୍ଗଲରେ, ତାଙ୍କ ଗାଁ ପାଖ ନିକଟ ଜଙ୍ଗଲରେ ପ୍ରାଣ ବିକଳ ଜଙ୍ଗଲ ରାସ୍ତା ଦେଇ ସେ ଆସି ପହଞ୍ଚିଲେ, ନିଜ କର୍ମୀମାନଙ୍କୁ ଉଦ୍ଧାର କରିଥିଲେ। ସିଧାସଳଖ ଆଲୋଚନା କରିବା ମାଲକାନଗିରି ଜିଲ୍ଲା ସମ୍ପାଦକ ସହିତ ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ଆପଣଙ୍କର ପୂର୍ବରୁ ଜଣେ କର୍ମୀ ମଧ୍ୟ ନିଖୋଜ ହୋଇଥିଲେ ନାଟକୀୟ ଢଙ୍ଗରେ ମାଲକାନଗିରି ଜିଲ୍ଲାରେ, ବିଜେପିର ରାଜନୀତି ଦେଖାଗଲା ଯେ ସେ ପରେ ସେ ନିଜ ଇଚ୍ଛାରେ ଯାଇଥିଲେ ବୋଲି କହିଲେ, ଆଜି ବି ସେଭଳି ଗୋଟେ ଘଟଣା ପୁନରାବୃତ୍ତି ହେବାକୁ ଯାଉଥିଲା ଯେ ଆପଣଙ୍କ ପ୍ରାର୍ଥୀଙ୍କୁ କିଛି ଯୁବକ ଆସିଲେ ଅପହରଣ କରିନେଲେ, କାହାକୁ ସନ୍ଦେହ କରୁଛନ୍ତି, ଘଟଣା କେଉଁଭଳି ଭାବରେ ଦେଖୁଛନ୍ତି? କ'ଣ ହେଉଛି, ଆଜି ଯେଉଁ ବିଜେଡ଼ି ଶାସନ କରୁଛି ଦୀର୍ଘ 22 ହେଲା, ତା'ର ଯେଉଁ ଦୀପ ଯେତେବେଳେ ମାନେ ଲିଭେ ସେତେବେଳେ ଅଧିକା ଜଳେ, ତେଣୁକରି ତାଙ୍କର କୁଚକ୍ରାନ୍ତ ଯୋଗୁଁ ଆମ ପ୍ରାର୍ଥୀ ଆଜି କିଡ଼ନାପ୍ ହୋଇଥିଲା, ତାକୁ ଯାଇ ଜଙ୍ଗଲରୁ ଆମେ କର୍ମୀମାନେ ଉଦ୍ଧାର କରିଛୁ। ସେ ଦାରାକୁଣ୍ଡା ଦେଇକି 11 ଦେଇକି ନୂଆଗୁଡ଼ା ଜିପି ଦେଇକି ସେପଟେ ସେ ଆମର ଯେଉଁ ନୀଳାକାମ୍ବରୁ ଗଣେଶ ମନ୍ଦିର, ସେ ମନ୍ଦିର ପଛପଟ ଜଙ୍ଗଲରେ ଲୁଚିକି ରହିଥିଲେ। ଆମେ ପ୍ରାୟ 50 ଖଣ୍ଡେ କର୍ମୀ ଏପଟେ ମଟରସାଇକେଲରେ 10-15 ମଟରସାଇକେଲରେ ଗଲେ, ଏପଟେ ଆମେ କାର୍ରେ ଗଲୁ ସେପଟେ ଚିତ୍ରକୁଣ୍ଡା, ତାଙ୍କୁ ଯାଇ ଉଦ୍ଧାର କଲୁ ନୀଳାକାମ୍ବରୁ ଯେଉଁ ଗଣେଶ ମନ୍ଦିର ଅଛି ତାର ଭିତର ଜଙ୍ଗଲରେ ତାକୁ ଉଦ୍ଧାର କଲୁ। ସେ ଭୟଭୀତ ଭାବରେ ଥିଲା, ଘରକୁ ଆସିକି ତାକୁ କମ୍ବଳ ଘୋଡ଼ି ହେଇକି ଥିଲା, ତାକୁ ଉଦ୍ଧାର କଲୁ ଘରୁ, ଘରୁ ଆଣିକି ଥାନାକୁ ଆସିଲୁ FIR ଦେବା ପାଇଁ। ଆଚ୍ଛା, ଆଗରୁ ମଧ୍ୟ ତ କହୁଥିଲେ ଯେମିତି ଯେ 21 ତାରିଖ ଦିନ ତାଙ୍କୁ ମାନେ ଧମକ ଦିଆଯାଇଥିଲା, ଯେତେବେଳେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସେ ସମୟ ଧମକ ହୋଇଥିଲା, ସେହି ସମୟରେ ଆପଣ ଦଳ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଥିଲା ଯେହେତୁ ଗୋଟେ ପ୍ରାର୍ଥୀଙ୍କୁ ଆପଣ ଧମକ ମିଳୁଛି? ନାଇଁ, ଧମକ ମିଳିଲା ଆମକୁ, ସେ ଜଣାଇଥିଲା ଆମକୁ, ମୁଁ ଆଉ ଆମର ଭାସ୍କର ଭାଇ ଅଛନ୍ତି ତାଙ୍କୁ ବି ଜଣାଇଥିଲା,
ଜଣେଇଲା ପରେ ଆମେ କହିଲୁ ଚାଲେ ଏଫଆଇଆର୍ ଦେବା, ସେ ମନା କଲା, କହିଲା କିଏ କ'ଣ ଗୋଟେ କହିଦେଲା କାହିଁକି ଏଫଆଇଆର୍ ଦେବା, ଆମେ ତ ଆଗକୁ ନିର୍ବାଚନ ଲଢ଼ିବା, ରଣାଙ୍ଗନକୁ ଯିବା, କାହିଁକି କାହା ନାଁରେ ଏଫଆଇଆର୍ ଦେବା ବୋଲି ସେ ନିଜେ ମାନେ ମନା କରିଦେଲା, ସେଥିନେଇ ଆମେ ଏଫଆଇଆର୍ ଦେଇନଥିଲୁ। ତାପରେ ସେଇଟା ହେଇଥିଲା 21 ତାରିଖ ଦିନ, ତାକୁ ଧମକ ଯେଉଁ ଦିଆହେଇଥିଲା ତୁ ୱିଡ୍ର କରିଦେ ବୋଲି। ତାପରେ ଆଜିର ଘଟଣା ଏଇଟା ଆପଣମାନେ ତ ଦେଖୁଛନ୍ତି, ଆମେ ରାତିରେ ଆସି ଏଫଆଇଆର୍ ଦେଲୁ, ଏଫଆଇଆର୍ ରିସିଭ୍ କଲେ, ଆମେ ତାର ବି ଦେହ ଭଲ ନାହିଁ, ଅସୁସ୍ଥ ଅବସ୍ଥାରେ ଅଛି, ତାକୁ ପୁଣି ଘରକୁ ନେବୁ ଆମେ। ଆଚ୍ଛା ଆଉ ଗୋଟେ କଥା, ଯେ ଆପଣଙ୍କର ଯେଉଁ ପ୍ରାର୍ଥୀ ପାଖାପାଖି 15ଟି ଯାକ ଯେ ଜିଲ୍ଲା ପରିଷଦ ଜୋନ୍ରେ ଆପଣ ପ୍ରାର୍ଥୀ ଦେଇଛନ୍ତି, ଅନ୍ୟ ସେ ପ୍ରାର୍ଥୀମାନଙ୍କର ସୁରକ୍ଷା ତା ସହିତ ପ୍ରଦୀପଙ୍କ ସୁରକ୍ଷା ପ୍ରତି ଥାନାରେ କ'ଣ ସବୁ କହିଲେ, ଏସ୍ପିଙ୍କ ସହିତ ଆଲୋଚନା କରିବେ କି ଆଗକୁ, ଯେହେତୁ ଆପଣଙ୍କ ପ୍ରାର୍ଥୀମାନଙ୍କ ପ୍ରତି ଦିନକୁ ଦିନ ବିପଦ ବଢ଼ି ଚାଲିଛି? ନିଶ୍ଚିନ୍ତ ନିଶ୍ଚିନ୍ତ, କାଲି ନିଶ୍ଚିନ୍ତ ଆମର ଟିମ୍ ଅଛି, ଜିଲ୍ଲା ଟିମ୍, ଆଉ ନିଶ୍ଚିନ୍ତ ଏସ୍ପିଙ୍କ ପାଖକୁ ଯିବେ, କଲେକ୍ଟରଙ୍କ ପାଖକୁ ଯିବେ, ଆଉ ଏତିକି କହୁଛି। ଆଗକୁ ନିର୍ବାଚନ କେତେ ଆଶା ରଖିଛନ୍ତି ବିଜେପି? ନାଇଁ ଆମେ ତ ନିଶ୍ଚିନ୍ତ ଆଶାବାଦୀ, ଯାହା ଥିଲା ଆମେ ସେଇଟା ହିଁ କରିବୁ ବୋଲି ଆଶାବାଦୀ, ବହୁ ଆଶାବାଦୀ। ନିଶ୍ଚିତ ରୂପେ ଯାହା ଆଲୋଚନା କରୁଥିଲେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ଯିଏ ପ୍ରଦୀପ, ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କୁ ଆଜି ଅପହରଣ କରି ନିଆଯାଇଥିଲା, ପାଖାପାଖି 3 ଜଣ ସନ୍ଦିଗ୍ଧ ଯୁବକ ତାଙ୍କୁ ଅପହରଣ କରିଥିଲେ, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଅପହରଣ କରିଥିଲେ, କ'ଣ ପାଇଁ ଅପହରଣ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପୋଲିସ କାର୍ଯ୍ୟ କରୁଛି, ଅନୁସନ୍ଧାନ କରୁଛି, ତାଙ୍କୁ କିଏ ଅପହରଣ କରିଥିଲେ ଆଉ ସେମାନଙ୍କୁ କେବେ ଧରିବ। ତା ସହିତ ଆଉ ଗୋଟିଏ ବଡ଼ ଜିନିଷ ମଧ୍ୟ ରହୁଛି, ଦିନକୁ ଦିନ ନିର୍ବାଚନ ମାହୋଲ ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି, ତା ସହିତ ବିଜେପିର ପ୍ରାର୍ଥୀମାନଙ୍କୁ ମଧ୍ୟ ଟାର୍ଗେଟ୍ କରାଯାଉଛି, ଯାହା ଜିଲ୍ଲା ସମ୍ପାଦକ ଆମକୁ ସୂଚନା ଦେଉଥିଲେ, କେଉଁଠି ନା କେଉଁଠି ରାଜ୍ୟ ସରକାର ତା ସହିତ ମାଲକାନଗିରି ପୋଲିସ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି, କାହିଁକି ନା ଏଇଭଳି ନିର୍ବାଚନ ହିଂସା ମାଲକାନଗିରି ଜିଲ୍ଲାରେ ଆଗରୁ କେବେ ନଥିଲା, କିନ୍ତୁ ଏଇ ବର୍ଷ ଏଇ ଯେଉଁ 30 ସ୍ତରୀୟ ନିର୍ବାଚନରେ ଏଭଳି ହିଂସା ମଧ୍ୟ ମାଲକାନଗିରିବାସୀ କେବେ ଚାହୁଁନାହାନ୍ତି। ମାଲକାନଗିରି ଜିଲ୍ଲାରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।